ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡର ଇନ୍ଦିରା କଲୋନୀର ବାସ୍ତବ ଚିତ୍ର, ଯେଉଁଠି ବର୍ତ୍ତମାନ କଲୋନୀ ବାସିନ୍ଦାଙ୍କୁ ଆସିଛି ଉଚ୍ଛେଦ ନୋଟିସ୍, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। 1986 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ୱାର୍ଡର 26 ଜଣ ଅସହାୟ ଦଳିତ ପରିବାରଙ୍କୁ 452 ନମ୍ବର ପ୍ଲଟରୁ 4 ଡିସିମିଲ୍ ଜାଗା ଯୋଗାଇ ଦିଆଯାଇଥିଲା। ସେହି ଦିନଠାରୁ ଏହି କଲୋନୀ ବାସିନ୍ଦା ଦିନ ମଜୁରିଆ ଭାବେ ଜୀବିକା ନିର୍ବାହ କରିଛନ୍ତି, କିନ୍ତୁ ଦୀର୍ଘ 35 ବର୍ଷ ପରେ ଏହି ପରିବାରଙ୍କୁ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଛି। ଆମେ ଏତିକି ଅନୁରୋଧ କରୁଛୁ ଯେ ଆମର ପଟ୍ଟା ଖଣ୍ଡେ ଦରକାର। ଆମେ ଏତେ ବର୍ଷ ହେଲା ଧରିକି ରହିନୁନୁ, ଆମ ପିଲା ଛୁଆ ଫେରେ କ'ଣ କରିବେ? ଆମେ ଏତିକି ଅନୁରୋଧ କରୁଛୁ, ଆମର ପଟ୍ଟା ଖଣ୍ଡେ ଦରକାର, ଆଉ ଆମର କିଛି ଦରକାର ନାହିଁ। ସରକାର ଆମକୁ ଘର ଦେଇଥିଲେ ଆମେ ରହିଛୁ, ସେମାନେ ଏ ପୁଣି ଗ୍ରାମ ଜଙ୍ଗଲ କରେଇକି ଆମକୁ ଉଠାଉଛନ୍ତି, ଆମେ ଏବେ କୁଆଡ଼େ ଯିବୁ? ଆମେ ଓଡ଼ିଆ, ଆମ ଘର ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଓଡ଼ିଶାର ଜନ୍ମ, କିନ୍ତୁ ଆମକୁ ସ୍ଥାନାନ୍ତର କରିବା ପାଇଁ ସରକାରଙ୍କ ଦୁର୍ଲମ ଚାଲିଛି। କିନ୍ତୁ ଅନୁପ୍ରବେଶକାରୀ ଏଠି ପ୍ରବେଶ କରି ତାଙ୍କର ପଟାପହତି କରିନୁ, କୋଠାପାଟି କରି ରହିଲୁ, କିନ୍ତୁ ଆମେ ଓଡ଼ିଆ ଲୋକ, ଆମେ କ'ଣ ଏମିତି ଅପରାଧ କରିଥିଲୁ? ଆମେ ଓଡ଼ିଶାବାସୀ, ଓଡ଼ିଶା ଆମ ଜାତି ଓଡ଼ିଆ, ଆମ ଘର ଓଡ଼ିଆ, ଆମେ ଓଡ଼ିଶାବାସୀ, କିନ୍ତୁ ହେଲା ବେଳକୁ ଆମ ପାଇଁ ସରକାରଙ୍କର ଏମିତି ଅବିଚାର। କିନ୍ତୁ ଆମେ ଆମ ଆଖି ଆଗରେ ଆମେ ତ ଅନୁପ୍ରବେଶକାରୀ ଏଠି ପ୍ରବେଶ କରିଛନ୍ତି, ତାଙ୍କୁ ସବୁ ପଟାପହତି କୋଠାବାଡ଼ି କରି ଦିଆଯାଇଛି। ଆମ ଆଜ୍ଞା କିଛି ଆମର କିଛି ନାହିଁ, ଆମକୁ ଯେଉଁ ବାସସ୍ଥଳୀ ସରକାରଙ୍କ ଦୟା ହେଇଛି ଗରିବଙ୍କୁ, କିନ୍ତୁ ଏତିକି ସେ ସରକାର ଆମର ମୂର୍ତ୍ତି ପୁରା ଭଗବାନ ବୋଲି ଆମେ ସରକାର ମନେ କରୁ, କିନ୍ତୁ ତାଙ୍କ ପାଖରେ ନିବେଦନ କରୁଛୁ ଆମକୁ ବାସସ୍ଥଳୀ ଆଉ ପଟ୍ଟାଖଣ୍ଡ ପ୍ରଦାନ କରନ୍ତୁ। ଶାସକ ଦଳର ଅନେକ ପ୍ରଭାବଶାଳୀ ବ୍ୟକ୍ତି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ହାତ ବାରିଶି କରିଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ବିଧାୟକଙ୍କ ଲୋକମାନେ ଗୋଚର ଜମିରେ ଦୋକାନ, ଗୃହ ଓ ଅଟ୍ଟାଳିକା ନିର୍ମାଣ କରିବା ସହ ବେଆଇନ ଚିଙ୍ଗୁଡ଼ି ଘେରି କରିଛନ୍ତି। ତେବେ ପ୍ରଶାସନ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନିରୀହ ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହା ସ୍ୱାର୍ଥରେ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଜିଲ୍ଲା ଦଳିତ ସଂଘର ସଭାପତି ନଗେନ୍ଦ୍ର କୁମାର ଜେନା। ସେପଟେ ଘଟଣା ସମ୍ପର୍କରେ ମ୍ୟୁନିସିପାଲିଟି ଅଧିକାରୀ ଓ ଏଟିଏମ୍ କୌଣସି ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ସରକାରୀ ଜାଗାକୁ ମାଫିଆମାନେ ଜବରଦଖଲ କରିକି ଆଜି କିଏ ବିଲ୍ଡିଂ କରିଛି ତ କିଏ ମାର୍କେଟ କମ୍ପ୍ଲେକ୍ସ କରୁଛି, କିନ୍ତୁ ସେ ଜାଗାରେ 20-30 ଦଳିତ ପରିବାରକୁ ଉଚ୍ଛେଦ କରିବା ପାଇଁ କ'ଣ ପାଇଁ ପଟ୍ଟାମୁଣ୍ଡି ମ୍ୟୁନିସିପାଲିଟି ଏତେ ଉଚ୍ଛନ ହୋଇପଡ଼ୁଛି? ଆଉ ଯଦି ଆଗାମୀ ଦିନରେ ପଟ୍ଟାମୁଣ୍ଡି ମ୍ୟୁନିସିପାଲିଟି ଏଥିରୁ ବିରତ ନ କରେ, ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଏବଂ ଶାସନକୁ ମଧ୍ୟ ମୁଁ ଜଣାଉଅଛି ଯେ ଆବଶ୍ୟକ ପଡ଼ିଲେ ସେ ଦଳିତ ପରିବାରମାନେ ରାଜରାସ୍ତାରେ ବସିବେ, ଦରକାର ପଡ଼ିଲେ ସରକାରଙ୍କ ଦୁଆର ମୁହଁରେ ବି କବାଟ ବାଡ଼ିବା ପାଇଁ ପଛାଇବୁ ନାହିଁ। ଆଜ୍ଞା, ଆମେ ଏଠି ପ୍ରଭାବଶାଳୀ ପଟ୍ଟାମୁଣ୍ଡରେ ପ୍ରଭାବଶାଳୀ ଲୋକ ଅନାବଦି ଗୋଚରରେ ରହିଛନ୍ତି, ସେମାନଙ୍କର ସରକାରୀ କିଛି କରିପାରୁନି ସାର୍। ଆମେ ଗରିବ ଲୋକ ରହିଛୁ, ଆମକୁ ଉଠାଉଛନ୍ତି, ଆମକୁ ସେତେବେଳର ପ୍ରଧାନମନ୍ତ୍ରୀ ଯିଏ ଆମକୁ ଦେଇଥିଲେ ଜାଗା, ବର୍ତ୍ତମାନ ପାଇଁ ଏବେ ବି ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କୁ ଆମର ଗୋଟିଏ ଅନୁରୋଧ, ସିଏ ଆମକୁ ପଟ୍ଟାଖଣ୍ଡେ ଏଠି ଦିଅନ୍ତୁ। ତେବେ କଲୋନୀ ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରି ଏହି ସ୍ଥାନରେ ଗ୍ରାମ୍ୟ ଜଙ୍ଗଲ କରିବା ପାଇଁ ମସୁଧା ପ୍ରସ୍ତୁତ କରୁଥିବା କେନ୍ଦ୍ରାପଡ଼ା ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ କରାଯିବ ବୋଲି କଲୋନୀ ବାସିନ୍ଦା ଓ ଦଳିତ ନେତା ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।